ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାଳୀପୂଜାକୁ ଯିବିନି ଯିବିନି କହିକି କାହିଁକି କାଳୀପୂଜାକୁ ଯାଉଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ବାହାରି ଭୋରିକି ଆଜି ମୁଁ ମୋ ଝିଅର ରିକ୍ୱେଷ୍ଟରେ ଶାଢ଼ୀଟି ପିନ୍ଧିଛି। କେମିତି ହେଇଛି କମେଣ୍ଟରେ କହିବେ। ମୁଁ ଯାଇକି ପହଞ୍ଚିଗଲି ସେଠି। ଗାଡ଼ିକି ଷ୍ଟାଣ୍ଡରେ ରଖି ବାହାରି ପଡ଼ିଲୁ। ବାହାରି ଗଲା କ୍ଷଣି ଛୁଆଙ୍କର ଆଗେ ମେଳାରେ ବୁଲିଲା, ମୁଁ ଗୋଟେ କାନଫୁଲ ନେବି। କାନଫୁଲ ନେଲା। କାନଫୁଲ ନେଇକି ଆମେ ମେଳା ଭିତରକୁ ପଶିଗଲୁ। ବହୁତ ଭିଡ଼ ଅଛି। ମୁଁ ବି ସେଠି ଗୋଟେ ସାଙ୍ଗି ଫାଙ୍ଗି ସବୁ ଯାଇଛୁ। ମାନେ ମେଳାକୁ ମାନେ ଯିବୁ ମାନେ ଏଇ କିଣାକିଣି, ଖିଆପିଆ, ଆଉ ତାହାନେ କ'ଣ? ବହୁତ ସାରା ଦୋକାନ। ଭଦ୍ରକ କାଳୀପୂଜା ସବୁଠୁ ପ୍ରସିଦ୍ଧ କାଳୀପୂଜା। ଆପଣମାନେ ଜାଣିଥିବେ, ଭଦ୍ରକର ସବୁଠାରୁ ବଡ଼ ପର୍ବ କାଳୀପୂଜା। ଆଉ ସେଠି ଇଲେକ୍ଟ୍ରିକ୍ ବାଲା ଦେଖିଲେ, ମୁଁ ନାଇଁ, ମୋ ବିଲ୍ ତମେ ଏଇଠି ଦେଖା ହେଲା ମାନେ ମୋ ବିଲ୍ ପୁରା ଛାଡ଼ କରିଦେବ। No, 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 no. ସେଇଠୁ ଆମେ ଯାଇ ବହୁତ ସୁନ୍ଦର ସଜାଇ, ତୋରଣ ବି ବହୁତ ସଜା ହେଇଛି। ମୁଁ ବି ଆସିନଥାନ୍ତି, ଆସିଲେ ଏଇଥିପାଇଁ ଯେ ଧନ ଦେହଟା ଟିକେ ଖରାପ ହେଇଗଲା। ଆଜି ଲାଷ୍ଟ କାଳୀପୂଜା, ନ ଆସିଲେ କାଲି ତ ସରିଯିବ। ଏଣେ ବାତ୍ୟା, ବର୍ଷା ଦୁନିଆ ଅଛି ଟିକେ। ସେଥିପାଇଁ ଛୁଆଟା ମନ ଭାଙ୍ଗିବନି ବୋଲି ତା ପାଇଁ ବାଧ୍ୟ ହେଇକି ମୁଁ ଆଜି କାଳୀପୂଜା ସିଏ ବି ବୁଲିଲା, ମୁଁ ବି ଟିକେ ବୁଲାବୁଲି କରିକି ସାରିକି, ତାପରେ ସେମାନେ ଆସିକି ଟିକେ ଗୁପଚୁପ୍ ଖାଇଦେଲେ। ଷ୍ଟେଜ୍ରେ ସେ ଗୁପଚୁପ୍ ଖାଇଲେ। ଗୁପଚୁପ୍ ଖାଇକି ସେଠି ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ ବହୁତ ସାରା ପଡ଼ୁଛି। ସବୁ ତ ଯାଇଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ ଅଧିକ କିଛି କହିବି? ସେଠି ସବୁ ହରେକ ମାଲରୁ କିଛି ଉଠେଇଲୁ। ଉଠେଇକି ଆସିକି ଫେର ଆସିକି କ'ଣ ଏଠି ପିଡବ୍ଲ୍ୟୁ ନା କ'ଣ, ଏଠି ଆସିକି ପହଞ୍ଚିଗଲୁ। ଏଠି ଝୁଲା ଫୁଲା ବହୁତ ସୁନ୍ଦର କିଣି ପଡ଼ିଛି। କିନ୍ତୁ ଏତେ ବର୍ଷା, ଝଡ଼ ଆଉ ଏତେ କାଦୁଅ ହେଇଛି, ଆଉ ଝୁଲା ଝୁଲି ଛୁଆଙ୍କୁ ମନା କଲେ। ଛୁଆ ବି ଭାରି ଲଗେଇଥିଲେ ଝୁଲା ଖେଳିବାକୁ। ସବୁ ଝୁଲା ବି, ଅଧେ ଝୁଲା ବନ୍ଦ। ସେଠୁ ଆସିକି ଟିକେ କଟଲେଟ୍ ଫଟଲେଟ୍ ସେ ଛୁଆ ଟିକେ ଖାଇଦେଲେ। ଖାଇ ପିଇ ଦେଇକି ଆସିକି ଏଠି କହିଲେ ବେଲୁନ୍ କଣ। ମୁଁ ବେଲୁନ୍ କଣ କ'ଣ ଉଡ଼େଇ ଉଡ଼େଇ ଯିବୁ। ତାପରେ ପଳେଇଗଲୁ ଆମେ ହାଇସ୍କୁଲ ଭଳି। ହାଇସ୍କୁଲରେ ସେଠି ବହୁତ ସୁନ୍ଦର ଭାବରେ ସଜା ହେଇଛି। କାହିଁକିନା ହାଇସ୍କୁଲ ଦେଖିଲେ ମୋର ଭାରି ମନେ ପଡ଼େ, 5 ବର୍ଷ ତଳେ ବେବ ହଜିଯାଇଥିଲା। କିନ୍ତୁ ତା 5 ବର୍ଷ ତଳେ ବୁଦ୍ଧି ବଳରେ କହିଥିଲା ମୁଁ ବେବ ବୋଲି। ମାଇକି କେତେରେ ଆନାଉନ୍ସ କରିଥିଲା, ଆମେ ଯାଇକି ତାକୁ ଆଣିଥିଲୁ। ସେଥିପାଇଁ ଏଠି ମୁଁ ଭାରି ଟିକେ ସତର୍କ ରହେ। ଆପଣମାନେ ବି ଏଠି ସତର୍କ ରୁହନ୍ତୁ। କିନ୍ତୁ ଏଠି ବହୁତ ସୁନ୍ଦର ସଜାସଜି ହେଇଛି। ଆଜିକା ଡେଟ୍ରେ ଟିକେ ଫଟୋ, ରିଲ୍ସ ଉଠାଇବା ପାଇଁ ଏଠି ବି ସବୁ ତାର ସୁବିଧା ବି ବହୁତ ସୁନ୍ଦର ଭାବରେ ହେଇଛି। ସବୁ ଫଟୋ ଉଠାଉଥାନ୍ତି। ଆମେ ବି ସେଥିରୁ ବାଦ ପଡ଼ିନୁ, ଆମେ ବି ଟିକେ ଉଠେଇଛୁ। ଉଠେଇବା ଟିକେ ଗଲୁ ଆହୁରି ଗଳି ଭିତରେ, ଏରେଇ ଗଳି କ'ଣ ଭୂତ ଫୂତ ସବୁ। ଯାଉ ଯାଉ ଛୁଆମାନେ ଦେଖିଲେ ଏଠି ସ୍ପ୍ରିଙ୍ଗ ପଟାଟୋ, ସେଠି ବି ଟିକେ ଖାଇବାକୁ ଲାଗିଗଲେ। ମୁଁ କହିଲି, ମୋର ତ ସନ୍ଧ୍ୟା ସମୟ ଟିକେ ଟିକେ ଖାଇଦେଲୁ। ତାପରେ ସନ୍ଧ୍ୟା ସମୟ ଚା ନ ପିଇଲେ ମୋର ତ ମୁଣ୍ଡ ବିନ୍ଧା ହେବ। ସେଠିକି ମୁଁ ଯାଇକି ଚା ଟିକେ ଆଗେ ଟିକେ ପିଇଦେଲି। ଫେର ଚା ପିଇ ଦେଇକି ଫେର ଗଲୁ ବୁଲିବାକୁ। ଏଠି କ'ଣ ଭୂତ ଫୂତ ସବୁ ସବୁ ଡରାବନା ସିନ୍ ହେଇଛି, ସମସ୍ତେ କହୁଥିଲେ। ଆମେ ବି ଟିକେ ଦେଖିବାକୁ ଆସିଲୁ। ଆଉ ଏ ସିନ୍ଟା ମୁଁ ଅଲଗା ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଏଇଠି ଟିକେ ଟିକେ ଏବେ ଦେଖେଇ ଦେଉଛି ସବୁ ଡରା। ଆଉ ଆମେ ଡରିବା ନା, ଛୁଆ ଗୁଡ଼ା ଡରିଲେନି। ସେ ତ 9ଟା, 9:30। ସେଠୁ ବୁଲାବୁଲି ସାରିକି ଟିକେ ଫଟୋ ଫଟୋ ଉଠେଇଲା ବେବ। ଉଠେଇ ସାରିକି ଏଠି ଆସିକି ଟିକେ ସୁଇଟ୍ କର୍ଣ୍ଣ, ସମସ୍ତେ ଟିକେ ଟିକେ ସୁଇଟ୍ କର୍ଣ୍ଣ ଖାଇଦେଲୁ। ଖାଇ ପିଇକି ଏବେ ସମୟ ହେଲାଣି, ଆମେ ଯିବା ଟିକେ। ମୁଁ କହିଲି, ସମସ୍ତେ ଖାଉଛ, ମୁଁ ବି ଟିକେ ଖାଇବିନି? ତା ବାବା କହିଛନ୍ତି, ତୋ ଜୀବନ ସାରା ତୁ କିଛି ଖାଇପାରିବୁ ନା? ମୁଁ ବି ଖାଇପାରିବି। ମୁଁ ଟିକେ ସୁଇଟ୍ କର୍ଣ୍ଣ ଖାଇଲି। ସେ ବି ସମସ୍ତେ ଖାଇକି ଏଠୁ କହିଲି, ନା, ଏତିକି ବୁଲା ଥାଉ, ଏବେ ଚାଲ ଘରକୁ ଯିବା। ଏତେ ସୁନ୍ଦର ସଜା ହେଇଛି, ଘରକୁ ବି ଆସିବାକୁ ମନ ହଉନି। ସେଠି ସବୁ ଚିହ୍ନ ପଛ ଦେଖେ। ଏଠି ଆସିକି ବାପ ଝିଅ ମୁଁ ବି ଟିକେ ବରା, ସିଙ୍ଗଡ଼ା ସବୁ ଟିକେ ପେଟ ପେଟ ଫୁଲ୍ ହେଇଗଲାଣି ଷ୍ଟେପ୍ ବାଇ ଷ୍ଟେପ୍ ଖାଇକି। ଏବେ ଏଇଠି ପୂଜା ବୁଲା ସାରା ସେ ସରିଗଲା। ଆମେ ଷ୍ଟାଣ୍ଡରୁ ଗାଡ଼ି ନେଇକି ଚାଲିଲୁ। ଫେର ଦେଖା କାଳୀ ପୂଜା ପାର୍ଟ 2 ରହୁଛି। ଜୟ ଜୟ।